କାହା ସ୍ୱାର୍ଥରେ କାର୍ଯ୍ୟ କରୁଛି ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ? ଶିଶୁଙ୍କ ସୁରକ୍ଷା ପାଇଁ ଆୟୋଗର ଅଧ୍ୟକ୍ଷା ସନ୍ଧ୍ୟାବତୀଙ୍କ ଆନ୍ତରିକତା କେତେ? ରାଜନୈତିକ ସ୍ୱାର୍ଥ ହାସଲ ପାଇଁ ନିଜ ପଦବୀର ଦୁରୁପଯୋଗ କରୁଛନ୍ତି କି ସନ୍ଧ୍ୟାବତୀ? ବିରୋଧୀଙ୍କୁ ନାଲିଆଖି ବିଜେଡିକୁ ସାତ ଖୁନ୍ ମାଫ ନୀତି କାହିଁକି? ଥରେ ଭଲ କରି ଦେଖନ୍ତୁ ଏ ଫଟୋକୁ। ଏ ଫଟୋ ସବୁ ହେଉଛି ଗତ 12 ତାରିଖ ଦିନ ଖୋର୍ଦ୍ଧାଠାରେ ବିଜେପି ପକ୍ଷରୁ କରାଯାଇଥିବା ପ୍ରତିବାଦ ସମୟର। ସରକାରଙ୍କ ଦୁର୍ନୀତିକୁ ବିରୋଧ କରି ଧାରଣା ଦେଇଛନ୍ତି କିଛି ମହିଳା, ଆଉ ତାଙ୍କ ସହ ଆସିଥିବା ତାଙ୍କର ପିଲାମାନେ ମା ମାନଙ୍କ ହାତରୁ ପତାକା ନେଇ ଖୁସି ମନାଉଛନ୍ତି ଓ ପତାକାକୁ ଧରି ଖେଳୁଛନ୍ତି। ମାତ୍ର ଏ ଘଟଣାକୁ ନେଇ ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ ହଠାତ୍ ପ୍ରତିକ୍ରିୟାଶୀଳ ହୋଇଉଠିଛି। ଘଟଣା ପାଇଁ ବିଜେପି ରାଜ୍ୟ ସଭାପତିଙ୍କୁ ଦାୟୀ କରିବା ସହ କାରଣ ଦର୍ଶାଅ ନୋଟିସ୍ ବି ଜାରି କରିଛନ୍ତି ଶିଶୁ ସୁରକ୍ଷା ଆୟୋଗ ଅଧ୍ୟକ୍ଷା, ଯେଉଁଥିରେ ଦର୍ଶାଯାଇଛି ଯେ ଏପରି ବିଜେପି କାହିଁକି କଲା। ସେ ନେଇ 26 ତାରିଖ ଭିତରେ କମିଶନଙ୍କ ନିକଟରେ ପକ୍ଷ ରଖିବେ ସଭାପତି ସମୀର ମହାନ୍ତି। ଆମେ କରିଛୁ ପକ୍ଷ ରଖିବା ପାଇଁ, କାହିଁକି କେଉଁ ପରିସ୍ଥିତିରେ ପିଲାମାନଙ୍କୁ ସେଠି ଲଗେଇଥିଲେ କାମରେ, ନିୟୋଜିତ କରିଥିଲେ ବିଦ୍ୟାଳୟ କାର୍ଯ୍ୟକ୍ରମରେ। ଏବେ ଦେଖନ୍ତୁ ଏ ଭିଜୁଆଲକୁ, କିପରି ବିଜେଡି ପ୍ରଚାର ସଭାରେ ଛୋଟ ଛୋଟ ପିଲାମାନଙ୍କୁ ହାତରେ ପତାକା ଧରାଇ ପ୍ରଚାର ଚଳାଇଛି ଶାସକ ଦଳ। ଜଣେ କି ଦୁଇ ଜଣ ପିଲା ନୁହେଁ, ଅନେକ ପିଲାଙ୍କୁ ଏହି ପ୍ରଚାର ରାଲିରେ ସାମିଲ କରାଯାଇଛି। ହଁ, ଏ ଦୃଶ୍ୟ ପୁଣି ଖୋଦ ଆୟୋଗର ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନଙ୍କ ନିଜ ଅଞ୍ଚଳର। ଚଳିତ ବର୍ଷ ଜାନୁଆରୀ ମାସରୁ ଘଟଣା ଘଟିଥିଲେ ବି ଏହା ଉପରେ କୌଣସି ଆକ୍ସନ ନେଇନାହାନ୍ତି ଆୟୋଗର ଅଧ୍ୟକ୍ଷା, ଯାହାକୁ ନେଇ ଏବେ ସନ୍ଧ୍ୟାବତୀଙ୍କ କାର୍ଯ୍ୟକଳାପ ଉପରେ ଉଠିଛି ପ୍ରଶ୍ନବାଚୀ। ଚର୍ଚ୍ଚା ହେଉଛି ନିଜ ପଦବୀର ଦୁରୁପଯୋଗ କରି ସରକାରଙ୍କ ଦୁର୍ନୀତି ବିରୋଧରେ ଉଠୁଥିବା ସ୍ୱରକୁ ଚପାଇବାକୁ ଚେଷ୍ଟା କରୁଛନ୍ତି ସନ୍ଧ୍ୟାବତୀ। ଖାଲି ସେତିକି ନୁହେଁ, ବିରୋଧୀଙ୍କୁ ନାଲିଆଖି ଦେଖାଇ ନିଜ ଦଳର ସୁପ୍ରିମୋଙ୍କୁ ଖୁସ୍ କରିବାକୁ ଚାହୁଁଛନ୍ତି ଆୟୋଗ ଅଧ୍ୟକ୍ଷା। ଥାନାକୁ ଏଫଆଇଆର ଦେଉଛନ୍ତି, କିନ୍ତୁ ସେଠି ଥାନାବାଲା ବି ଶୁଣୁନାହିଁ, ନା ଏଇ ତାଙ୍କର ଶିଶୁ ବିଭାଗର ବି କୌଣସି ତାଙ୍କର ମାନେ ଯାଏ ଆସେ ନାହିଁ। ଆଉ ଏବେ ନଜର ପକାନ୍ତୁ ରାଜ୍ୟରେ ଶିଶୁମାନଙ୍କ ସୁରକ୍ଷା ପାଇଁ ଶିଶୁ ସୁରକ୍ଷା ଆୟୋଗ ଅଧ୍ୟକ୍ଷାଙ୍କ କିପରି ରହିଛି ଆନ୍ତରିକତା। ନ୍ୟାସନାଲ କ୍ରାଇମ ରେକର୍ଡ ବ୍ୟୁରୋ ତଥ୍ୟ କହୁଛି 2018 2352 ଏବଂ 2019 3151 ପିଲା ନିରୁଦ୍ଦିଷ୍ଟ ହୋଇଥିଲେ। 2019 ସୁଦ୍ଧା ମୋଟ 5503 ଶିଶୁ ନିରୁଦ୍ଦିଷ୍ଟ ହୋଇଯାଇଥିଲେ। ନିଖୋଜ ଶିଶୁଙ୍କୁ ଖୋଜିବା ପାଇଁ ରାଜ୍ୟ ସରକାର ଆରମ୍ଭ କରିଥିଲେ ଅପରେସନ ସ୍ମାଇଲ। ରାଜ୍ୟରେ 27,000 ପିଲା ନିଖୋଜ ଥିବାବେଳେ ପିଲା ଖୋଜା ଅଭିଯାନରେ ପ୍ରଥମ ପର୍ଯ୍ୟାୟରେ ମାତ୍ର 894 ପିଲାଙ୍କ ପତ୍ତା ମିଳିଛି। ଦ୍ୱିତୀୟ ପର୍ଯ୍ୟାୟରେ କେତେ ପିଲା ଖୋଜିଲେ ସେ ନେଇ କୌଣସି ତଥ୍ୟ ସ୍ପଷ୍ଟ ହେଲା ନାହିଁ। ଖାଲି ସେତିକି ନୁହେଁ, ପରି ଓ ବିହୁ ଭଳି କିଛି କୋମଳମତି ଶିଶୁ ନିଖୋଜ ହେଉଥିଲେ ମଧ୍ୟ ଉକ୍ତ ଘଟଣାରେ ଆୟୋଗ ଆଖିଦୃଶିଆ ପଦକ୍ଷେପ ନେଇନଥିବା ଅଭିଯୋଗ କରିଛନ୍ତି ପରି ଓ ବିହୁର ମା। ଏପର୍ଯ୍ୟନ୍ତ କୌଣସି ତଦନ୍ତ ହେଇଗଲାନି, ଗୋଟେ ବର୍ଷ ପୁରିଗଲା, କେତେ ଆଉ ଧୈର୍ଯ୍ୟ ଧରି ଦିଅନ୍ତୁ ଆମ ଯୋଉ ସିବିଆଇ ତଦନ୍ତ ହେଲେ ପ୍ରକୃତ ସେ ନିରପେକ୍ଷ, ଯଦି ଏଏସ୍ଆଇଟି ବି ଭଲ ତଦନ୍ତ କରେ ସେ ନିଶ୍ଚିତ ଭାବେ ଦୋଷୀ ଧରିବେ। ପ୍ରଶ୍ନ ଉଠୁଛି, ରାଜ୍ୟରେ ଶିଶୁ ନିଖୋଜ, ଅପହରଣ, ନିର୍ଯାତନା ଭଳି ଘଟଣା ବଢି ଚାଲିଥିବା ବେଳେ ଆୟୋଗ ଅଧ୍ୟକ୍ଷା ଏଥିପାଇଁ କି ପଦକ୍ଷେପ ନେଇଛନ୍ତି? ନିଖୋଜ ଶିଶୁଙ୍କ ବାପ ମାଙ୍କ ଦୁଃଖ ବୁଝିବା ପରିବର୍ତ୍ତେ ନିଜ ରାଜନୈତିକ ସ୍ୱାର୍ଥ ହାସଲ ପାଇଁ ପଦବୀର ଦୁରୁପଯୋଗ କାହିଁକି କରୁଛନ୍ତି ଆୟୋଗ ଅଧ୍ୟକ୍ଷା? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଦିତ୍ୟ ପ୍ରସାଦ ପଣ୍ଡାଙ୍କ ସହ ପ୍ରଦୀପ୍ତ ମହାପାତ୍ର ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।